ଦେଖନ୍ତୁ ସୁନନ୍ଦନ, ପ୍ରଥମେ ହୀରାକୁଦ ଯୋଉ ଜଳଭଣ୍ଡାର ରହିଛି, ପ୍ରଥମେ ପାଞ୍ଚଟି ଗେଟ୍ ଛଡ଼ା ହେଇଥିଲା, ତାପରେ ପୁଣି ପାଞ୍ଚଟି, ତାପରେ ପୁଣି ପାଞ୍ଚଟି, ଏମିତି କରି ବର୍ତ୍ତମାନ 28ଟି ଗେଟ୍ ଦେଇ ମହାନଦୀରେ ବନ୍ୟା ଜଳ ନିଷ୍କାସନ ହେଉଛି, ଯେଉଁଥିପାଇଁ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ମଧ୍ୟ ଦେଇ ମହାନଦୀ ଯାଇଛି, ତ ଏବେ ବର୍ତ୍ତମାନ ଗୁଲାପଡ଼ା ଯେଉଁ ରହିଛି ବିନିକା ସହରର 1 ନମ୍ବର ୱାର୍ଡ଼, ସେହି ଜାଗାରେ ଯେଉଁ ଚାଷ ଜମି ଅଛି ବର୍ତ୍ତମାନ ପାଣି ଘେରରେ ରହିଗଲାଣି, ଯେଉଁଥିପାଇଁ ଲୋକେ ଏବେ କୋକୁଆ ଭୟ ସୃଷ୍ଟି ହେଲାଣି। ବର୍ତ୍ତମାନ 28 ଗୋଟି ଗେଟ୍ ଦେଇ ଯେହେତୁ ପାଣି ଯାଉଛି, ଏପଟେ ପ୍ରବଳ ତୁହାକୁ ତୁହା ବର୍ଷା ମଧ୍ୟ 3 ଦିନ ହେଲା ଲାଗି ରହିଛି, ଯେଉଁଥିପାଇଁ ଅଞ୍ଚଳର ଯେଉଁ ମୁରମୁରି ଜୋର ହେଲା କିମ୍ବା ଯେଉଁ ନଦୀମାନେ ଛୋଟ ବଡ଼ ରହିଛି ସବୁ ମହାନଦୀରେ ପଡ଼ିଛି, ତ ମହାନଦୀର ପାଣି ଫୁଲି ଯାଉଛି, ତ ଗର୍ଜନ କରୁଛି ମହାନଦୀ। ତ ମୁଁ ଦେଖେଇବି ସୁନନ୍ଦନ, ଏଇଟା ହେଉଛି ଦେଖନ୍ତୁ ମହାନଦୀ ବନ୍ୟା ପାଣି ଯେଉଁଟାକି ଚାଷ ଜମିକୁ ବର୍ତ୍ତମାନ ମାଡ଼ିଗଲାଣି, ଆଉ ଚାଷ ଜମି ଏବେ ଧୀରେ ଧୀରେ ବୁଡ଼ିବାରେ ଲାଗିଛି। ତ ଯେଉଁ 28ଟି ଗେଟ୍ ଦେଇଯାଇଛି, ଏପଟେ ଜିରା ନଦୀ ରହିଛି, ମୁରମୁରି ଜୋର ରହିଛି, ଏହି ନଦୀମାନେ ମଧ୍ୟ ଏଇ ଯେଉଁ ବର୍ଷା ଜଳର ପାଣିରେ ଫୁଲି ଯାଉଛି ଏବଂ ମହାନଦୀରେ ଯେତେବେଳେ ପ୍ରଭାବି ଦେଉଛି, ମହାନଦୀ ଏବେ ଫୁଲିକି ଲୋକଙ୍କ ଘର ଦ୍ୱାରକୁ ମଧ୍ୟ ପାଣି ଧୀରେ ଧୀରେ ପଶିବା ଆରମ୍ଭ କରୁଛି। ତ ଯେହେତୁ ବିନିକା ଅଞ୍ଚଳ ତଳିଆ ଅଞ୍ଚଳ ରହିଛି, ତ ଏଠି ଯେଉଁ ମହାନଦୀର ପାଣି ମଧ୍ୟ ଯେଉଁ ପନିପରିବା ଚାଷ ହୋଇଛି ସେ ଚାଷକୁ ମଧ୍ୟ ମାଡ଼ିଗଲାଣି। ତ ବର୍ତ୍ତମାନ ଯେଉଁ 28 ଗୋଟି ଗେଟ୍ ଦେଇକି ପାଣି ଯାଉଛି, ବର୍ତ୍ତମାନ ବିନିକା ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ସୁନନ୍ଦ, ଯୋଗାଯୋଗ କୋଉଠି ବିଚ୍ଛିନ୍ନ ହୋଇଛି ଦିଲ୍ଲୀପ, ସେ ବାବଦରେ କିଛି ସୂଚନା ସେମିତି ଆସୁଛି କି? କାରଣ ଆମେ ପୂର୍ବରୁ ବି ଦେଖୁଥିଲୁ ଯେ ଯେଉଁଟା ବୀରମହାରାଜପୁରକୁ କନେକ୍ଟ କରୁଛି ସମ୍ବଲପୁର ଯେଉଁ ରାସ୍ତା, ସେ ରାସ୍ତାରେ ମଧ୍ୟ କିଛି ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି ବିଭିନ୍ନ ଜାଗାରେ। ଆଉ କେଉଁଠି କେଉଁଠି ସେମିତି ସ୍ଥିତି ହେଲାଣି? ଦେଖନ୍ତୁ ସୁନନ୍ଦ, ଯେଉଁ ବିନିକା ସହର ଯେଉଁ ଝରାପଡ଼ାକୁ ଯାଇଛି, ଯେଉଁ ପଞ୍ଚାୟତ ଅଞ୍ଚଳକୁ ରାସ୍ତା ଯାଇଛି, ଯେଉଁ ପ୍ରଶାସନର ନାକ ତଳେ ରହିଛି, ସେହି ରାସ୍ତାରେ ବର୍ତ୍ତମାନ ପାଣି ଯାଉଛି, ଯେଉଁଟା ଲୋକଙ୍କ ଯିବା ଆସିବା ବନ୍ଦ ହୋଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ ମହାନଦୀରେ 28 ଗୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲେ ମଧ୍ୟ ଯେଉଁ ଏଠିକାର ପ୍ରଶାସନ ରହିଛି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ, ଲୋକଙ୍କୁ ସଚେତନ କରୁନାହିଁ, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୁନନ୍ଦ, ତ ସ୍ଥିତି ଉପରେ ନଜର ରଖିଥାନ୍ତୁ ଦିଲ୍ଲୀପ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ପାଇଁ। ଆମ ସହିତ ସିଧାସଳଖ ଭାବରେ ବିନିକାରୁ ପ୍ରତିନିଧି ଦିଲ୍ଲୀପ ଯୋଡ଼ି ରହିଥିଲେ ଏବଂ ସେଠିକାର ସ୍ଥିତି ସମ୍ବନ୍ଧରେ ଆପଣମାନଙ୍କୁ ସୂଚନା ସେ ଦେଉଥିଲେ।